Hello friends, welcome back to my channel. ଚାଲନ୍ତୁ ଏବେ ଆରମ୍ଭ କରିବା। ଏହି ରେସିପିକୁ ଆମେ ମାଛରେ ତିଆରି କରିବା। ଆପଣ ବିଭିନ୍ନ ପ୍ରକାର ମାଛର ରେସିପି ଖାଇଥିବେ, କିନ୍ତୁ ଏହା ସବୁ ରେସିପି ଠାରୁ ଅଲଗା ଏବଂ ଟେଷ୍ଟି ଲାଗିବ। ଏବେ ଆରମ୍ଭ କରିବା। ପ୍ରଥମେ ଆଳୁର ଚୋପା ଛଡ଼ାଇ ଏଇଭଳି ଭାବେ ଆଳୁକୁ ଲମ୍ବା ଲମ୍ବା କରି କାଟି ନେବା। ବାଇଗଣକୁ ମଧ୍ୟ ଏଇଭଳି ଭାବେ କାଟି ନେବା। ଏଗୁଡ଼ିକୁ ଭଲ ଭାବରେ ଧୋଇ ନେବା। ମାଛକୁ ଭଲସେ ଧୋଇ ନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ତାକୁ ଗୋଳାଇ ନେବା। ହାଇ ଫ୍ଲେମ୍ରେ କରେଇ ବସାଇବା। କରେଇ ଭଲସେ ଗରମ ହୋଇଗଲେ ସେଥିରେ ସୋରିଷ ତେଲ ଦେବା। ତେଲ ଭଲସେ ଗରମ ହୋଇଗଲେ ଏଥିରେ ମାଛକୁ ଫ୍ରାଏ କରିନେବା। ଏବେ ମସଲା ଗୁଡ଼ିକ ଦେଖିନେବା। କଟା ପିଆଜ, କଞ୍ଚା ଲଙ୍କା, ରସୁଣ ଏବଂ ଛୋଟ ଖଣ୍ଡେ ଆମ୍ବୁଲ ନେବା। ଏହା ଛଡ଼ା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ପଞ୍ଚ ଫୁଟଣ ଏବଂ କଳା ଜିରା ନେବା। କଟା ପିଆଜ ଓ ରସୁଣର ଏକ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ଏହି ପେଷ୍ଟ ତିଆରି କରିବା ସମୟରେ ଏଥିରେ କଞ୍ଚା ଲଙ୍କା ଏବଂ ଜିରା ଗୁଣ୍ଡକୁ ଦେଇଦେବା। ଟମାଟୋକୁ ଏହିଭଳି ଛୋଟ ଛୋଟ କାଟିନେବା। ମାଛକୁ ଭଲସେ ଫ୍ରାଏ କରିନେବା। ମାଛ ଭଲସେ ଭାଜି ହୋଇଗଲେ ସେଇ କରେଇରେ ଆଳୁକୁ ହଳଦୀ ଓ ଲୁଣ ଦେଇ ଭଲ ଭାବରେ ଫ୍ରାଏ କରିନେବା, ଯେପରି ଆଳୁ ଭଲସେ ସିଝିଯିବ। ଏବେ ସେଇ କରେଇରେ ବାଇଗଣକୁ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ଦେଇ ଭଲସେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ମୁଁ ବାଇଗଣକୁ ଫ୍ରାଏ କରିସାରିଲା ପରେ କରେଇରେ 1 ଚାମଚ ତେଲ ଥିଲା। ଏହାପରେ ମୁଁ କରେଇରେ ଆଉ 2 ଚାମଚ ତେଲ ଦେଲି। ଆପଣ ମିଡ଼ିୟମ୍ ସ୍ପୁନରେ 3ରୁ 4 ଚାମଚ ସୋରିଷ ତେଲ ଦେବେ। ତେଲ ଭଲସେ ଗରମ ହୋଇଗଲେ ଏଥିରେ ପଞ୍ଚଫୁଟଣ ଏବଂ କଳା ଜିରା ଦେବା। ଏଗୁଡ଼ିକ ଭଲ ଭାବରେ ଫୁଟିଗଲେ ସେଥିରେ ରଖିଥିବା ପେଷ୍ଟ ବା ବଟାକୁ ପକାଇବା। ଏଗୁଡ଼ିକୁ ଭଲସେ ମିକ୍ସ କରିନେବା। ଏହି ବଟାରେ ଆମେ ପିଆଜ, କଞ୍ଚା ଲଙ୍କା, ରସୁଣ ଏବଂ ଜିରା ଗୁଣ୍ଡକୁ ଏଡ଼୍ କରିଥିଲେ। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଏବଂ 1 ଚାମଚ ଲଙ୍କା ଗୁଣ୍ଡ ଦେଇ ଭଲସେ ମସଲାକୁ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ମସଲାରୁ ରସୁଣର କଞ୍ଚା ସ୍ମେଲ୍ ନଯିବା ପର୍ଯ୍ୟନ୍ତ କଷିବା। ଏବେ ଏଥିରେ ଟମାଟୋକୁ ଏଡ଼୍ କରିବା ଏବଂ ଭଲ ଭାବରେ ଏହାକୁ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଏବଂ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ରଖିଥିବା ଆମ୍ବୁଲକୁ ଏଥିରେ ଏଡ଼୍ କରିବା। ଆପଣ ଯଦି ଆମ୍ବୁଲକୁ ଏଡ଼୍ କରିବାକୁ ଚାହୁଁନାହାନ୍ତି, ତେବେ ଏହା ବଦଳରେ ଆପଣ ଟମାଟୋର ପରିମାଣକୁ ଅଧିକ ନେଇପାରିବେ। ଏଇଭଳି ଭାବେ ମସଲାରୁ ତେଲ ଛାଡ଼ିବାକୁ ଲାଗିଲେ ଏଥିରେ 1 କପ୍ ପାଣି ଦେବା। ମସଲାକୁ ଭଲସେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବା। ମସଲାରୁ ପାଣି ଶୁଖି ଆସିଲେ ସେଥିରେ ରଖିଥିବା ଆଳୁକୁ ଦେଇଦେବା। ଏହାକୁ ଭଲସେ ମିକ୍ସ କରିନେବା। ଯଦି ମସଲା ଅଧିକ ଡ୍ରାଏ ହୋଇଯାଏ, ତେବେ ସେଥିରେ ଆପଣ ଚାହିଁଲେ ହାଫ୍ କପ୍ ପାଣି ଏଡ଼୍ କରିପାରିବେ। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ଭଲସେ ମିକ୍ସ କରିନେବା। ଏହାପରେ ଏଥିରେ ଗରମ ପାଣି ଦେବା। ଆପଣ ଯେଉଁ ପରିମାଣର ଝୋଳ ରଖିବାକୁ ଚାହିଁବେ, ସେହି ଅନୁସାରେ ପାଣିକୁ ଏଡ଼୍ କରିବେ। ଏବେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଝୋଳ ଭଲସେ ଫୁଟି ଆସିଲେ ଫ୍ରାଏ କରି ରଖିଥିବା ବାଇଗଣକୁ ଏବଂ ଭାଜି ରଖିଥିବା ମାଛକୁ ଏଥିରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି 2ରୁ 3 ମିନିଟ୍ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ପ୍ରସ୍ତୁତ ହୋଇଗଲା ମାଛ ଝୋଳ ବା ମାଛ ତରକାରୀ ବିନା ଅଦା ରସୁଣ କଷାରେ। ଏହାକୁ ନିଶ୍ଚିତ ତିଆରି କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।